ସ୍ୱାଗତ ଦେଇଥିବାରୁ ଆମର ଅଛନ୍ତି ମାନସୀ ଗୁରୁମା ଓ ସେ ସ୍ୱାଗତ ପାଇଁ ରେଡ଼ି କରୁଛନ୍ତି ଭାଇ ଭଉଣୀମାନଙ୍କୁ ଓ ଗୁରୁଜୀ ଗୁରୁମାଙ୍କୁ ସ୍ୱାଗତ କରିବା ପାଇଁ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି କେଉଁଠାରେ ଆମ ରେଙ୍ଗାଲି ଶିଶୁ ମନ୍ଦିରଠାରେ ରେଙ୍ଗାଲି ଶିଶୁ ମନ୍ଦିରର ଗଣେଶ ପୂଜା ସୁପ୍ରିୟା ସୁପ୍ରିୟା ପୁରା ଶଙ୍କୁଆନି ଇଆଡ଼େ ଦେଖ ଟିକେ ହା ମାର ଟିକେ ହା ମାର ଟିକେ ହା ମାର ଗଣେଶ ପୂଜାର ପ୍ରସ୍ତୁତି ଜୋର ସୋରରେ ଚାଲିଛି ଅଛନ୍ତି ଆମର ସୁପ୍ରିୟା ଗୁରୁମା ଦୟାକରି ଏପଟେ ଟିକେ ଚାହିଁବେ ସେ ଭିଡ଼ିଓଟା ଭଲ ହେଲାନି ଓକେ ସାଜସଜ୍ଜା ଚାଲିଛି ଗୁରୁମାମାନେ ଅଛନ୍ତି ନିହାରିକା ଗୁରୁମା ଅମୂଲ୍ୟା ଗୁରୁମା ଗୀତାଞ୍ଜଳି ଗୁରୁମା ପ୍ରଧାନାଚାର୍ଯ୍ୟ ସଞ୍ଜୀଲତା ଗୁରୁମା ରଶ୍ମିତା ଗୁରୁମା ଶିଶୁ ଭାଇ ଭଉଣୀମାନେ ଆଗରୁ ଆସିଛନ୍ତି ସାଜସଜ୍ଜା ପାଇଁ ଚାଲିଛି ପ୍ରସ୍ତୁତି ପର୍ବ ସେପଟେ ଗୁରୁଜୀମାନେ ତାଙ୍କର ଦାୟିତ୍ୱରେ ଅଛନ୍ତି କାମ କରି ଚାଲିଛନ୍ତି